ହେଇଗଲା ନା ଚାଲ ନୁହେଁ ତୋର ଅଚିହ୍ନା ଅଜଣା ଲୋକ ହେଇଥିଲେ ସିଏ ବି ଏମିତି ନୀରବ ହେଇ ଠିଆ ହେଇନଥାନ୍ତା ଯେମିତି ତୁ ଠିଆ ହେଇଥିଲୁ ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ଼ ସର୍ବନାଶ କରିଦେଲା ତୁ ଠିଆ ହେଇ ଦେଖୁଥିଲୁ ସେମିତି କାହିଁ କହୁଛୁ ରାଧା ମରିଗଲା ଏ ରାଧା ଘରକୁ ଯିବା ପାଇଁ ବାଟ ତ ସେପଟେ ତ ଏଇଠିକି ମୋ ପାଖକୁ କାହିଁକି ଆସୁ ରାଧାକୁ ଯୋଉ ରାଧା ବର୍ଷ ବର୍ଷ ଧରି ତା ଦେହଟାକୁ ତୋ ପାଇଁ ସାଇତି ରଖିଥିଲା ସେ ଦେହଟାକୁ ସେ ଅମଣିଷ ପଶୁଟା କେମିତି ଖଣ୍ଡିଆ ଖାବରା କରିଦେଇଛି ଦେଖୁନୁ କେମିତି ଲୁହାଣ କରି ଅସନା କରିଦେଇଛି ମୁଁ ତ ଦେହକୁ ଭଲ ପାଏନି ଲୋ ମୁଁ ତ ମନକୁ ଭଲ ପାଏ ସେ ଅଭଦ୍ରର ତ ଦେହ ଦରକାର ଥିଲା ସେଥିପାଇଁ ଯୋ ଦେହ ଉପରେ ଅଧିକାର ସାବ୍ୟସ୍ତ କଲା ହେଲେ ମୋର ତ ମନ ଦରକାର ଆଉ ତ ମନ ଉପରେ ଅଧିକାର ରାମ ଛାଡେ ଦୁନିଆରେ ଆଉ କାହାର ନାହିଁ ପ୍ରେମିକାର ଗଭାର ଗଜରାକୁ ଅଡୁଆ କରିଦିଏ ପ୍ରେମିକ ତାକୁ କୁହାଯାଏ ଯିଏ ବିନା ରଙ୍ଗରେ ପ୍ରେମିକାର ଓଠକୁ ନାଲି କରିଦିଏ ପ୍ରେମିକ ତାକୁ କୁହାଯାଏ ଯିଏ ତା ପ୍ରେମିକା ଆଖିର କଜଳକୁ ତା ଗାଲକୁ ବୋହି ଯିବାକୁ ଦିଏ ମୁଁ ଆଜି ବି କହୁଛି ମୋର ତ ଦେହ ନୁହଁ ତ ମନଟା ଦରକାର ଆଉ ତ ମନ ଉପରେ କାହାରି ଅଧିକାର ସତରେ ଅମିତାଭ ବଚ୍ଚନ ହେଲେ ମୁଁ ତ ଛୟା ବାଦୁଡ଼ି ହେଇପାରିଲିନି ଗୋଟେ କଥା ମନେ ରଖିଥିବୁ ତୁ ଏ ଦୁନିଆକୁ ଯେମିତି ଭାବୁଛୁ ଏ ଦୁନିଆଟା ଆଦୌ ସେମିତି ନୁହଁ ଏଠି ଚୋର ଚାର ମୁଲକ ତାର ମୋ ଦୁନିଆ ଆଉ କିଏ କି ମୋ ଦୁନିଆ ବାହୁଛି ମୋ ଗେଡ଼ି ଫେରିଗଲାଣି ଘରକୁ ଯିବା କଣ ତତେ ଗୋଟେ କଥା ପଚାରିବି ତୁ ମତେ ସତ କହିବୁ ପଚାରୁନୁ ତୁ ଯଦି ମତେ ଏତେ ଭଲ ପାଉଛୁ ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ସର୍ବନାଶ କରିଦେଲା ତୁ ସେମିତି ଠିଆ ହେଇ ଦେଖୁଥିଲୁ ତତେ କଣ କଷ୍ଟ ହଉନଥିଲା କିଏ କହିଲା କଷ୍ଟ ହଉନଥିଲା ବହୁତ କଷ୍ଟ ହଉଥିଲା ତୁ ଶୋଉଥିଲୁ କେମିତି ଏତେ ରକ୍ତ
ମୋ ରାଣୀ ଆଖି ଲୁହ ବାହାରିଛି ଯେତେବେଳେ ରାଜା ଦେହରୁ ତ ରକ୍ତ ବାହାରିବ ନା